ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୁଁ ଗୋଟେ ଗପ କହୁଛି, ଓଡ଼ିଆ ଗପ। ସେଇଟା ଟୁଆଁ ଟୁଇଁର ଗପ। ସମସ୍ତେ ଛୁଆଦିନ ତାଙ୍କ ଦେଖୁଥିଲେ, ସବୁ ବେବିମାନେ। ମୁଁ ଦେଖୁନଥିଲି, କାରଣ ମୁଁ ମୋର ମାମା ପେଟ ଭିତରେ ଥିଲି, ସେଥିପାଇଁ। ତ ଗୋଟେ ଦିନ କ'ଣ ହେଲା, ଯେତେବେଳେ ଟୁଆଁ ଟୁଇଁ ଗୋଟେ ମାଉଣ୍ଟେନ୍ ପାଖରେ ଠିଆ ହେଇଥିଲେ, ସେମାନେ କହିଲେ, ଟୁଇଁକୁ କହିଲା, ମୁଁ ଗୋଟେ ପିଠା ଖାଇବି। ସେ କହିଲା, କି ପିଠା? ଚକୁଲି ପିଠା, ଟୁଇଁ କହିଲା। ତାପରେ ଟୁଇଁ କହିଲା, ଟୁଆଁ, ତୁ ଯା ଜଙ୍ଗଲରୁ କାଠ। ତାପରେ ଟୁଆଁ କହିଲା, ହଁ, ତୁ ଯା ଗାଁ ଲୋକ ଠାରୁ ବିରି ଆଉ ଚାଉଳ। ତାପରେ ଯେତେବେଳେ ସେମାନେ ଗଲେ ଜଙ୍ଗଲକୁ, ସେଇଠି ଗୋଟେ ବଡ଼ ବାଘ ଥିଲା। ତାପରେ ସେ ବାଘ ମାମୁଁ କହିଲା, ଷ୍ଟୋନ୍ସ, କାଠ କାହିଁକି ଆଣୁଛୁ? ସେ କହିଲା, ଆମେ ଆଜି ଚକୁଳି ପିଠା କରିବା। ତାପରେ ବାଘ କହିଲା, ହଉ, କାଲି ମୋ ପାଇଁ ପିଠା କରିକି ରଖିଦିଅ, ମୁଁ ନେଇକି ଖାଇବି। ତାପରେ ଟୁଇଁ ଗଲା, ଗୋଟେ ସରବତ ଚିଲି ପାଉଡର କଲା। ଟୁଆଁ କାଠରୁ ଜଙ୍ଗଲରୁ ନେଇକି ଆସିଲା କାଠ। ଟୁଇଁ ଗୋଟେ ପିଠା କଲା, ଟୁଆଁ ଗୋଟେ ପିଠା କଲା। ଖାଇ ଖାଇ କିଛି ପିଠା ନଥିଲା ବାଘ ମାମୁଁ ପାଇଁ। ତାପରେ ସେ କହିଲେ, ଏଲେ ବୁ, ବାଘ ମାମୁଁ ପାଇଁ କିଛି ପିଠା ନାହିଁ, ଆମେ କ'ଣ କରିବା? ତାପରେ କହିଲେ, ହଉ, ମୁଁ ସେ କାଠ ଆଉ ରକ୍ସରେ ଆଉ କାଉ ଗୋବରରେ ଆମେ ଗୋଟେ ବେଟର କରିକି ବାଘ ମାମୁଁକୁ ଦେବା। ତାପରେ ଯେତେବେଳେ ସେମାନେ କଲେ, ସେମାନେ ଟେବୁଲ ଉପରେ ଥାଳିଆ କରିକି ରଖିଲେ। ତାପରେ ସେଠି ଲଙ୍କା ସରବତ କିଚେନରେ ରଖିଲେ। ତାପରେ ଯେତେବେଳେ ବାଘ ମାମୁଁ ଆସିଲା, ଆସି ପିଠାର ବାଇଟ୍ ନେଲା, ସବୁଟା ତ ବାଘ ମାମୁଁର ଭାଙ୍ଗି ଗଲା। ତାପରେ ବାଘ ମାମୁଁ କହିଲା, ମୁଁ ଟିକେ ସରବତ ପିଇଦିଏ। ସରବତ ପିଇଲେ ବହୁତ ରାଗ ଲାଗିଲା। ସେତେବେଳେ କ'ଣ ହେଲା, ଟୁଆଁ ଟୁଇଁର ବହୁତ ଗ୍ୟାସ୍ ଜୋରରେ। ତାପରେ ସେମାନେ ଧକିନା ପୁ ପାରିଦେ। ତାପରେ ବାଘ ମାମୁଁ କହିଲେ, ଏଲେ ବୋଉ, କିଏ ଗୋଟେ ପାରିଦେଲା ଏଇ ଘର ଭିତରେ। ତାପରେ ଡରିକି ପଲେଇଲା। ଏଇଟା ଗୋଟେ story. Bye bye, I love you.